ନିଜ ବାହାଘରରେ ଭାବବିହ୍ୱଳ ହେଲେ ବର, ବେଦୀ ଉପରେ କନ୍ୟା ପଠାଇଲେ ମେସେଜ, ସମସ୍ତଙ୍କ ସାମ୍ନାରେ ପଢ଼ି କାନ୍ଦି ପକାଇଲେ ବର। ଭାରତୀୟ ବିବାହ ଅତ୍ୟନ୍ତ ହୃଦୟସ୍ପର୍ଶୀ, ଏଥିରେ ପ୍ରତିଟି ମୁହୂର୍ତ୍ତ ଖାସ। ଅନେକ ରୀତିନୀତି ଏମିତି ଅଛି ଯାହାକୁ ଲୋକମାନେ ମନଭରି ଉପଭୋଗ କରନ୍ତି, କିନ୍ତୁ ଏମିତି ବି ଅନେକ ମୁହୂର୍ତ୍ତ ଅଛି ଯାହା ଆଖିରେ ଆଣିଦେଇଥାଏ ଲୁହ। ବିଶେଷ କରି କନ୍ୟା ଓ ତାଙ୍କ ପରିବାର ଝିଅକୁ ବିଦା କରିବା ଦୁଃଖରେ ସେମାନଙ୍କ ଆଖିରେ ଆସିଯାଏ ଲୁହ। ଏମିତି ବି କୁହାଯାଏ ଯେ ପୁରୁଷଙ୍କ ଅପେକ୍ଷା ମହିଳା ସେମାନଙ୍କ ଭାବନାକୁ ଅଧିକ ଭଲ ଭାବରେ ବ୍ୟାଖ୍ୟା କରନ୍ତି, କିନ୍ତୁ ପୁରୁଷମାନେ ସେମାନଙ୍କ ଭାବନାକୁ ଲୁଚାଇବାରେ ପାରଙ୍ଗମ। ଅବଶ୍ୟ ସମୟ ବଦଳିବା ସହିତ ପୁରୁଷମାନେ ନିଜର ଭାବନା ପ୍ରକାଶ କରିବାକୁ ଲାଗିଲେଣି, ସେ ସୁଖ ହେଉ କି ଦୁଃଖ। ଏହି ବିବାହ ଭିଡିଓରେ ଦେଖିବାକୁ ମିଳିଛି ସେମିତି କିଛି। ଭାଇରାଲ ହୋଇଥିବା ଭିଡିଓରେ ଏକ ହୃଦୟସ୍ପର୍ଶୀ ମୁହୂର୍ତ୍ତ ଦେଖିବାକୁ ମିଳିଛି, ଯେଉଁଠି ବର ବିବାହ ମଣ୍ଡପ ଉପରେ ବସି କାନ୍ଦୁଛନ୍ତି। ତେବେ ଏହି କାନ୍ଦ ଦୁଃଖର ନୁହେଁ, ସ୍ନେହ ଓ ପ୍ରେମର, ଆଉ ଯାହାର କାରଣ ହେଉଛି ଏକ ହ୍ୱାଟ୍ସଆପ୍ ମେସେଜ। ଆଜ୍ଞା ହଁ, ଏହି ସମୟରେ କନିଆ ପଠାଇଥିବା ଏକ ହ୍ୱାଟ୍ସଆପ୍ ମେସେଜ ବର ପଢ଼ୁଥିବା ଦେଖିବାକୁ ମିଳିଛି, ଆଉ ସେ ସମୟରେ କନିଆ ତାଙ୍କୁ ସ୍ନେହରେ ଦେଖୁଛନ୍ତି। ବର କନିଆଙ୍କ ହାତ ଧରି କନିଆ ପଠାଇଥିବା ହ୍ୱାଟ୍ସଆପ୍ ମେସେଜ ପଢ଼ିବାକୁ ଲାଗନ୍ତି। କନିଆଙ୍କ ପ୍ରେମଭରା ବାର୍ତ୍ତା ପଢ଼ି ଭାବବିହ୍ୱଳ ହୋଇ କାନ୍ଦିବାକୁ ଲାଗନ୍ତି ବର। ପରେ କନିଆ ତାଙ୍କୁ ଶାନ୍ତ କରିବାକୁ ଲାଗନ୍ତି। ଏହାପରେ ପରିବାରର ଜଣେ ସଦସ୍ୟ ଲୁହ ପୋଛିବାକୁ ଏକ ଟିସ୍ୟୁ ଦିଅନ୍ତି। ଏହି ସମୟରେ ଅତିଥିମାନେ ବରଙ୍କ ମୁହଁରେ ହସ ଆଣିବାକୁ ଖୁବ୍ ଚେଷ୍ଟା କରନ୍ତି। ଏପରିକି ଭିଡିଓ ଶେଷରେ ବର କନ୍ୟାଙ୍କ ପ୍ରେମଭରା ବାର୍ତ୍ତା ପଢ଼ିବା ପରେ ଉଭୟ ପରସ୍ପରକୁ ଦେଇଥାନ୍ତି ଚୁମ୍ବନ। ଭିଡିଓ କ୍ଲିପ୍ ଇନ୍ଷ୍ଟାଗ୍ରାମ ୱିଟି ୱେଡିଂ ନାମକ ଏକ ପୃଷ୍ଠା ଦ୍ୱାରା ସେୟାର କରାଯାଇଛି। ଏହି ପୋଷ୍ଟଟି ଭାଇରାଲ ହେବା ପରେ ଏହାକୁ ଲକ୍ଷ ଲକ୍ଷ ଲୋକ ଦେଖିବା ସହ 3000ରୁ ଅଧିକ ଲାଇକ୍ ମିଳିସାରିଛି। ଜଣେ ୟୁଜର ଲେଖିଛନ୍ତି, ଲୋକମାନେ ବିବାହକୁ ଭୁଲିପାରିବେ କିନ୍ତୁ ସ୍ମରଣୀୟ ଦୃଶ୍ୟକୁ ଭୁଲିପାରିବେ ନାହିଁ। ହେଲେ ଅନ୍ୟ ଜଣେ ଅଭିଯୋଗ କରିଛନ୍ତି, ଭଗବାନ ମନା କରିଛନ୍ତି କି ହିନ୍ଦୀ ନ ପଢ଼ିବାକୁ। ତେବେ ଯାହା ବି ହେଉ, ଏ ଦୃଶ୍ୟ ଖୁବ୍ ହୃଦୟସ୍ପର୍ଶୀ। ବ୍ୟୁରୋ ରିପୋର୍ଟ, ପ୍ରମୋଇ ନ୍ୟୁଜ୍ 7.com।